ବର୍ତ୍ତମାନ ସେମାନେ ସାମାଜିକ ଅଭିଯୋଗ ଆଣିଛନ୍ତି ତାର କ'ଣ ପ୍ରମାଣ ଅଛି ଆଜି ଯେତିକି ଅଭିଯୋଗ ଆଣିଛନ୍ତି ବିରୋଧରେ କ'ଣ କ'ଣ ଆଜ୍ଞା କହୁଥିଲେ ଆପଣ ଆଜ୍ଞା କିନ୍ତୁ ତାଙ୍କ ଶାଶୁ ଯେତେବେଳେ ଆସିଲେ ସେ ଗୋଟେ ହାଇସ୍କୁଲ ଟିଚର ସେ ଗୋଟେ ମାନେ ଶିକ୍ଷିତ ଲେଡିଜ ବୋଲି ମୁଁ ଭାବିପାରୁଥିଲି ବର୍ତ୍ତମାନ ମାନେ ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼ ସେମାନେ ସାମାଜିକ ନୁହଁ ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ୍ ହିଁ ବଞ୍ଚିବେ ସେଲିବ୍ରିଟି ଜିନିଷ ହିଁ କରିବେ ସେମାନେ ସବୁ ସେଲିବ୍ରିଟି କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା ସେମାନେ ଗୋଟେ ସୋସିଆଲ ଲାଇଫ୍ ବଞ୍ଚୁଛନ୍ତି ସେ ସୋସିଆଲ ଲାଇଫ୍ ଯେଉଁ ବଞ୍ଚୁଛନ୍ତି ସେ ସୋସିଆଲ ଲାଇଫ୍ଟାକୁ ଏତେ ଜୋରରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ ସେ ବି ବିନା ଏଭିଡେନ୍ସରେ ସେଟା କରିଦେଲେ ନା ସେ ଖାଲି କହୁଛନ୍ତି ଯାହା ମୁଁ କହିଛି ତାପରେ ଯୋଉ ଗାଡିଟା ଅଛି ତାର ଯେହେତୁ ମୁଁ ଗୋଟେ ହାଉସ ୱାଇଫ ହିସାବରେ ବଞ୍ଚୁଥିଲି ବର୍ଷକୁ ମୋର ଦେଖୁଥିବେ ଆପଣ ଗୋଟେ କି ଯୋଡ଼େ ଗୀତ ଆସେ ମୋର ବେଶୀ ଗୀତ ଆସେ ନା ଗାଡି ଯେହେତୁ ମୋ ନାଁରେ ଥିଲା ତାର ଇଏମଆଇ ଟା ସିଏ ଭରୁଥିଲେ ବର୍ତ୍ତମାନ ସେ ଭରିବା ବନ୍ଦ ଆମେ ଚାହୁଁଛୁ ବୋଲି ଏସବୁ ଜିନିଷ କିଛି ହ୍ୟୁମାନ ସାଗର ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ ବିଶ୍ୱବିଦ୍ୟାଳୟ କରୁନାହାନ୍ତି ଆପଣ ବିରୁଦ୍ଧରେ କହୁନାହାନ୍ତି କିନ୍ତୁ ତାଙ୍କ ମା ଯାହା କହିଛନ୍ତି ଆପଣ ତ ଆପଣ ଭାବୁଛନ୍ତି ତାଙ୍କ ମା ହିଁ କାରଣ ଗୋଟେ ପଚାରିଥିବେ କାହାକୁ କହିଥିବେ କି ମୋ ଭିତରେ ଏଇଆ ସବୁ ହଉଛି କି କଣ ହେଇଥିବ କି କଣ ଚାଲିଛି ତାଙ୍କ ଭିତରେ ତାଙ୍କ ମନ କିଛି ବୁଝିପାରୁନି କଣ ପାଇଁ କଣ ଏଇଟା ଗୋଟେ ଜେଲସି ହେଇପାରେ କି ମାନେ କଣ ମୁଁ କିଛି ବୁଝିପାରୁନି ଏ ଜିନିଷ